ଦିନକୁ ଦିନ ଅଶାନ୍ତ ହୋଇପଡ଼ିଛି ଗଞ୍ଜାମ ଜିଲ୍ଲା। କେବେ ଫୁଟୁଛି ବୋମା ତ ଆଉ କେତେବେଳେ ବୁଲୁଛି ଖଣ୍ଡା। ଗତ କିଛି ଦିନ ମଧ୍ୟରେ ଏପରି ଘଟଣା ଘଟିଥିବା ଦେଖିବାକୁ ମିଳିଛି। ଏଭଳି ଏକ ଘଟଣା ଆଜି ଘଟିଛି ବେଲଗାଁ ଥାନା ଅଞ୍ଚଳରେ। ସୂଚନାଯୋଗ୍ୟ ଯେ ହିଞ୍ଜଳି ବ୍ଲକ ବେଲଗାଁ ଥାନା ଅନ୍ତର୍ଗତ ଦୟାପଲ୍ଲୀ ଗ୍ରାମ ପଞ୍ଚାୟତ ସମିତି ସଭ୍ୟ ଇଞ୍ଜିନିୟର ରାଜା ରାଓଙ୍କୁ ଆଜି ଜଣେ ଆକ୍ରମଣ କରିଥିବା ଜଣାପଡ଼ିଛି। ରାଜା ସକାଳୁ ସକାଳୁ କୌଣସି କାର୍ଯ୍ୟ ନିମନ୍ତେ ଗ୍ରାମରୁ ବାଇକ୍ରେ ଯାଉଥିବା ସମୟରେ ଗ୍ରାମ ନିକଟ ଏକ ନିଛାଟିଆ ସ୍ଥାନରେ ଜଗି ରହିଥିବା ଦୟାପଲ୍ଲୀ ଗ୍ରାମର ଦାସ ସାହିର ଜଣେ ବ୍ୟକ୍ତି ଲୁହା ରଡ଼ରେ ରାଜାଙ୍କ ମୁଣ୍ଡକୁ ଆକ୍ରମଣ କରି ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲା। ଗୁରୁତର ଅବସ୍ଥାରେ ତାଙ୍କୁ ପ୍ରଥମେ ବେଲଗାଁ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କର ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲକୁ ଚିକିତ୍ସା ନିମନ୍ତେ ଭର୍ତ୍ତି କରାଯାଇଥିବା ଜଣାପଡ଼ିଛି। ଅନ୍ୟପଟେ ଘଟଣାର ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ହେଲେ କାହିଁକି ଏହି ଆକ୍ରମଣ କରାଯାଇଛି ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡ଼ିନି। ବ୍ରହ୍ମପୁରରୁ ସୁନୀଲ କୁମାର ସାହୁଙ୍କ ରିପୋର୍ଟ, ସକାଳ ଖବର।